73 ଦିନ ଓ 74 ମ୍ୟାଚ୍ର ଜବରଦସ୍ତ ଲଢ଼େଇ ପରେ ଆଇପିଏଲ୍କୁ ମିଳିଛି ନୂଆ ବିଜେତା। ଅସୀମିତ ରୋମାଞ୍ଚ, ଅପୂର୍ବ ଉତ୍କଣ୍ଠା ତଥା ଘଡ଼ି ଘଡ଼ିକେ ମୋଡ଼ ବଦଳାଉଥିବା ଫାଇନାଲରେ ପଞ୍ଜାବ କିଙ୍ଗସକୁ 6 ରନ୍ରେ ହରାଇ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପୂରଣ କରିଛି ବହୁ ପ୍ରତୀକ୍ଷିତ ଅଧୁରା ସ୍ୱପ୍ନ, ପ୍ରଥମ ଥର ହୋଇଛି ବିଜେତା। ତେବେ 18 ବର୍ଷ ପରେ ଆଇପିଏଲ୍ର ଆକର୍ଷଣୀୟ ଟ୍ରଫି ତୋଳି ଧରିବାର ଗୌରବ ଅର୍ଜନ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ତା ସହିତ ଏହି 18ତମ ସିଜନରେ 18 ନମ୍ବର ଜର୍ସି ପିନ୍ଧୁଥିବା ବରିଷ୍ଠ ଖେଳାଳି ତଥା କିମ୍ବଦନ୍ତୀ ତାରକା ବିରାଟ କୋହଲିଙ୍କୁ ବହୁ ପ୍ରତୀକ୍ଷିତ ବିଜୟ ଭେଟି ଦେଇଛି ଆରସିବି। ଏହି ଅପୂର୍ବ ସଂଯୋଗରେ ନିଜ ଖେଳ ଜୀବନର ପ୍ରଥମ ଆଇପିଏଲ୍ ଟ୍ରଫି ଜିତିଥିବା କୋହଲି ମଧ୍ୟ ପୁରା ଭାବବିହ୍ୱଳ ହୋଇ ଖୁସିରେ କାନ୍ଦି ପକାଇଛନ୍ତି। ପୁଣି ଆରସିବି ଆଇପିଏଲ୍ରେ ବିଜେତା ହୋଇଥିବା Rajasthan Royals, Deccan Chargers, Chennai Super Kings, Kolkata Knight Riders, Mumbai Indians, Sunrisers Hyderabad ଓ ଗୁଜୁରାଟ ଟାଇଟନ୍ସଙ୍କ ଭଳି ଦଳକ କ୍ଲବରେ ସାମିଲ ହୋଇଛି। ଅନ୍ୟପକ୍ଷରେ ପୁରା ଲିଗ୍ରେ ପରାକ୍ରମୀ କ୍ରିକେଟ ଖେଳିଥିବା ପଞ୍ଜାବ ଅନ୍ତିମ ଲଢ଼େଇରେ ଝୁଣ୍ଟିବା ପରେ ତାର ସ୍ୱପ୍ନ ଚୁରମାର ହୋଇଯାଇଛି। ବଳିଷ୍ଠ ନେତୃତ୍ୱରେ ପଞ୍ଜାବକୁ ଫାଇନାଲରେ ପହଞ୍ଚାଇଥିବା ଅଧିନାୟକ ଶ୍ରେୟସ ଆୟର ଶେଷ ଲଢ଼େଇରେ ଝୁଣ୍ଟିବା ପଞ୍ଜାବ ପାଇଁ କାଳ ହୋଇଛି। କିନ୍ତୁ ଆରସିବି ଆଇପିଏଲ୍ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିଛି। ତେବେ ଆରସିବିର ଅଧୁରା ସ୍ୱପ୍ନ ପୂରଣ ହୋଇଯାଇଛି। ଆଇପିଏଲ୍ ଟ୍ରଫି ଜିତି ଯାଇଛି ବିରାଟ କୋହଲିଙ୍କ ଦଳ ଆରସିବି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।